ଭାରତୀୟଙ୍କ କ୍ରିକେଟ ପ୍ରତି ଭଲ ପାଇବା କାହାକୁ ବି ଅଛପା ନାହିଁ। କିନ୍ତୁ ନିଜ ମନପସନ୍ଦର ତାରକାଙ୍କୁ ଥରୁଟିଏ ଦେଖିବା ପାଇଁ ଜଣେ ଯୁବକ କେତେ ଦୂରକୁ ଯାଇପାରନ୍ତି, ଆଜି ଆମେ ଆପଣଙ୍କୁ ଶୁଣାଇବୁ ଓଡ଼ିଶାର ଜଣେ ଏଭଳି ସୁପର ଫ୍ୟାନ୍ଙ୍କ କାହାଣୀ, ଯେ ନିଜର ପ୍ରିୟ ଖେଳାଳି ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବା ପାଇଁ ସାଇକେଲରେ 1800 କିଲୋମିଟର ଯାତ୍ରା କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଏବେ ସାଇକେଲରେ ବାହାରୁଛି ଓଡ଼ିଶାରୁ, ଭୁବନେଶ୍ୱରଠୁ ମୁମ୍ବାଇ ସାଇକେଲରେ ବାହାରିବି ହାର୍ଦ୍ଦିକ ପାଣ୍ଡ୍ୟା ଭାଇଙ୍କୁ ଦେଖା କରିବା ପାଇଁ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଦୀପକ କୁମାର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତି ଥିବା ଅତୁଟ ପ୍ରେମ ଓ ଭଲ ପାଇବା ତାଙ୍କୁ ବାଧ୍ୟ କରିଥିଲା ଏହି ଅସାଧ୍ୟ ସାଧନ କରିବା ପାଇଁ। ଘରୁ ବାହାରି ସାଇକେଲରେ 12 ଦିନର କଠିନ ସଂଘର୍ଷ ପରେ ଶେଷରେ ସେ ବାଙ୍ଗାଲୋର ପହଞ୍ଚିଥିଲେ। ଆଉ ଯେତେବେଳେ ଦୀପକ ନିଜ ପ୍ରିୟ ଖେଳାଳିଙ୍କୁ ସାମ୍ନାରେ ଦେଖିଥିଲେ, ସେତେବେଳେ ସବୁ ଥକାପଣ ଭୁଲି ଯାଇଥିଲେ। ଦୀପକଙ୍କ ଏହି ଉଦ୍ୟମ, ସମର୍ପଣ ଦେଖି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଦୀପକ ହାର୍ଦ୍ଦିକଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଏବଂ ଓଡ଼ିଶାର ସ୍ୱତନ୍ତ୍ର ସମ୍ବଲପୁରୀ ଗାମୁଛା ଉପହାର ଦେଇଥିଲେ। କେବଳ ଭେଟିବା ନୁହେଁ, ହାର୍ଦ୍ଦିକ ମଧ୍ୟ ଦୀପକଙ୍କ ପ୍ରତି ଦେଖାଇଛନ୍ତି ମାନବିକତା। ସେ ନିଜ ସ୍ୱାକ୍ଷରିତ ଭାରତୀୟ ଦଳର ଜର୍ସି ଦୀପକଙ୍କୁ ଉପହାର ଦେଇଥିଲେ, ଯାହାକୁ ସେ 2025 ଚାମ୍ପିୟନ୍ସ ଟ୍ରଫି ସମୟରେ ପିନ୍ଧିଥିଲେ ଓ ଜିତିବା ଓ ଯିବା ଆସିବା ଓ ହୋଟେଲରେ ରହଣିର ସମସ୍ତ ଖର୍ଚ୍ଚ ପାଇଁ 1,50,000 ଟଙ୍କା ଦେଇଥିଲେ। ଏବେ ଏହି ଦୁହିଁଙ୍କ ଭାବପୂର୍ଣ୍ଣ ସାକ୍ଷାତର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଦୀପକଙ୍କର ଏହି ନିଷ୍ଠା ଏବଂ ହାର୍ଦ୍ଦିକଙ୍କ ଏହି ଉଦାରତା ଏବଂ ସମସ୍ତଙ୍କ ହୃଦୟ ଜିଣି ନେଇଛି। Bureau report, prime time Odisha.